ଭାରତୀୟ ଅଫ୍ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଧର୍ମଶାଳାରେ ନିଜ ଟେଷ୍ଟ କ୍ୟାରିୟରର 100ତମ ମ୍ୟାଚ୍ ଖେଳୁଛନ୍ତି। ଅଶ୍ୱିନ 14ତମ ଭାରତୀୟ ଭାବରେ ହାସଲ କରିଛନ୍ତି ଏହି ମାଇଲ୍ ଖୁଣ୍ଟ। ସେହିପରି ବିଶ୍ୱର 77ତମ ଖେଳାଳି ଭାବରେ ସେ 100 ଟେଷ୍ଟ ଖେଳୁଛନ୍ତି। ଏହା ସହିତ ଭାରତର 92 ବର୍ଷର କ୍ରିକେଟ୍ ଇତିହାସରେ ପଞ୍ଚମ ସ୍ପିନର ଭାବରେ ଏହି କୃତିତ୍ୱ ହାସଲ କରିଛନ୍ତି। ଅଶ୍ୱିନଙ୍କ ପୂର୍ବରୁ ବୋଲର ଭାବରେ ଅନିଲ କୁମ୍ବଲେ, କପିଲ ଦେବ, ଇଶାନ୍ତ ଶର୍ମା, ହରଭଜନ ସିଂହ ଭାରତ ଲାଗି 100ରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଅନିଲ କୁମ୍ବଲେ 132, କପିଲ ଦେବ 131, ଇଶାନ୍ତ ଶର୍ମା 105, ହରଭଜନ ସିଂହ 103ଟି ମ୍ୟାଚ୍ ଖେଳିଛନ୍ତି। 14ତମ ଭାରତୀୟ ଭାବରେ ଅଶ୍ୱିନ ପାଇଛନ୍ତି ଏହି ସଫଳତା। ଏହି ତାଲିକାର ସବୁଠୁ ଉପରେ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେ ଭାରତ ପାଇଁ 200ଟି ମ୍ୟାଚ୍ ଖେଳିଛନ୍ତି। ସଚିନଙ୍କ ତଳକୁ ଅଛନ୍ତି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ସେ 163ଟି ଟେଷ୍ଟ ଖେଳିଛନ୍ତି। ଏହା ସହିତ ଭିଭେସ୍ ଲକ୍ଷ୍ମଣ 134, ଅନିଲ କୁମ୍ବଲେ 132, କପିଲ ଦେବ 131, ସୁନୀଲ ଗାଭାସ୍କର 125, ଦିଲ୍ଲୀପ ଭେନ୍ସରଗାର 116, ସୌରଭ ଗାଙ୍ଗୁଲି 113, ବିରାଟ କୋହଲି 113, ଇଶାନ୍ତ ଶର୍ମା 105, ହରଭଜନ ସିଂହ 103, ଚେତେଶ୍ୱର ପୂଜାରା 103, ବୀରେନ୍ଦ୍ର ସେବାଗ 103ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। 100 ଟେଷ୍ଟ ଖେଳିବାରେ ଇଂଲଣ୍ଡର ଖେଳାଳିଙ୍କ ନାଁ ସବୁଠୁ ଆଗେ ରହିଛି। ଇଂଲଣ୍ଡର 70 ଜଣ ଦେଶ ପାଇଁ 100 ଟେଷ୍ଟ ଖେଳିଛନ୍ତି। ଏହି ତାଲିକାରେ ତଳକୁ ଅଷ୍ଟ୍ରେଲିଆର 15, ଭାରତର 14, ୱେଷ୍ଟଇଣ୍ଡିଜ୍ର 9 ଜଣ, ଦକ୍ଷିଣ ଆଫ୍ରିକାର 8, ଶ୍ରୀଲଙ୍କାର 6, ପାକିସ୍ତାନର 5, ନ୍ୟୁଜିଲାଣ୍ଡର 4 ଜଣ ଖେଳାଳି 100 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଟିମ୍ ଇଣ୍ଡିଆ ବର୍ତ୍ତମାନ ସିରିଜ୍ରେ 3-1 ଆଗୁଆ ରହିଛି। ଏହି ମ୍ୟାଚ୍ ଜିତି ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନ୍ସିପ୍ ପଏଣ୍ଟ ଟେବୁଲ୍ରେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଚାହୁଁଛି। ତେବେ ଏହି ଟେଷ୍ଟ ସିରିଜ୍ ଅଶ୍ୱିନଙ୍କ ପାଇଁ ବେଶ୍ ଫଳପ୍ରଦ ହୋଇଛି। 100ତମ ଟେଷ୍ଟ ସାଙ୍ଗକୁ ଅଶ୍ୱିନୀ ସିରିଜ୍ରେ 500 ଟେଷ୍ଟ ୱିକେଟ୍ର ମାଇଲ୍ ଖୁଣ୍ଟ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।